250 କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ ବିଷ୍ଣୁ ସେଠୀ। ଗୋଟେ 250 କୋଟି ଟଙ୍କାର ପ୍ରୋଜେକ୍ଟର ଟେଣ୍ଡରରେ ବିଷ୍ଣୁ ସେଠୀ ସମ୍ପୃକ୍ତ। ତେଣୁ ମେଫେୟାର ଆଗରେ ଯେଉଁ ଗାଡ଼ି ଦିହରୁ 10 ଲକ୍ଷ ଧରା ହେଇଥିଲା, ସେ 10 ଲକ୍ଷ ବିଷ୍ଣୁ ସେଠୀକି ଦେବା ଲାଗି ଅଣାଯାଇଥିଲା। ଆଉ ବିଷ୍ଣୁ ସେଠୀଙ୍କ ଡ୍ରାଇଭରକୁ ଡକାଯିବା ବେଳେ ଧରା ପଡ଼ିଯାଇଥିଲେ କଣ୍ଟ୍ରାକ୍ଟରମାନେ। ତେଣୁ ହିନ୍ଦୁ ରାଷ୍ଟ୍ରରେ ଯେଉଁଠି ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ, ଯେଉଁଠି ମା ବିରଜା, ଯେଉଁଠି ତାରାତାରିଣୀ ଅଛନ୍ତି, ଯେଉଁଠି ମା ଘଟଗାଁ ତାରିଣୀ ଅଛନ୍ତି, ଭଟ୍ଟାରିକା ଚର୍ଚ୍ଚିକା ଅଛନ୍ତି, ଓଡ଼ିଶାଟା ଗୋଟେ ଦେବପୀଠ। ଏଭଳି ଜାଗାରେ ଏଇ ଦେବପୀଠରେ କଂସେଇଖାନା କରି ଗୋମାତାଙ୍କୁ ହତ୍ୟା କରାଯାଇ ତାଙ୍କ ମାଂସ ବିକ୍ରି କରିବା ଉଚିତ କରାଯାଉ ହେଉନାହିଁ। ତେଣୁ ବିଜେପି ସରକାର ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଉଥିବା ବେଳେ ଗୋମାତାଙ୍କୁ ଉଦ୍ଧାର କରିବା ଲାଗି ବ୍ୟବସ୍ଥା କରାଯାଉ। ବିଧାନସଭାରେ ଆପଣଙ୍କ ମନ୍ତ୍ରୀ କହିଥିଲେ 150 ଗୋରୁଙ୍କ ପାଇଁ 51 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ତେଣୁ ଆମେ କହିଥିଲୁ ଯେ ଗୋମାତାଙ୍କ ପଇସାକୁ ହରିଲୁଟୁ କରି ମନ୍ତ୍ରୀ ଖାଅନି, 150 ଗୋରୁରେ 51 ଲକ୍ଷ ଖାଇଦେବନି ତମେ। ସେଥିପାଇଁ ବିଜୁ ବାବୁ ବି ମନା କରିଥିଲେ, ସ୍ୱର୍ଗରୁ ଚିଠି ଦେଇକି ମୋତେ କହିଥିଲେ ଯେ ମନ୍ତ୍ରୀ କହିବୁ ଗୋମାତା ପଇସା ଖାଇବେନି। ତେଣୁ ବିଜେପି ସରକାର ହିନ୍ଦୁକୁ ଯଦି ଗୁରୁତ୍ୱ ଦେଉଛନ୍ତି ତାହେଲେ ଓଡ଼ିଶାରୁ କଂସେଇଖାନା ହଟାଯାଉ। ଓଡ଼ିଶା ହଇଚଇ, ସଚିବାଳୟରେ ପଶିଲା ସିବିଆଇ। ଜଣେ ସିନିୟର ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ଯାହାଙ୍କ ଘର ଭିତରେ ପଶି ଆଜି ସିବିଆଇ ଘାଣ୍ଟୁଛି। ତେଣୁ ଏ ଆଇଏଏସ୍ଙ୍କ ଘରେ ଯେଉଁ ସିବିଆଇ ପଶିଲା, ତେଣୁ ଏମାନେ କେଉଁ ରେଟ୍ରେ ନାକ ବୁଡ଼େଇ ଖାଇଛନ୍ତି, ତାଙ୍କ ଘରେ ସିବିଆଇ ପଶିଲାଣି। ଏଇଟା ଖାଲି ଆରମ୍ଭ, ଆପରେ ବହୁ ନେତା ଆଇଏଏସ୍ଙ୍କ ଘରେ ସିବିଆଇ ପଶିବ। ବିଜୁ ଜନତା ଦଳ ବେଳେ ଯେଉଁ ସବୁ ଆଇଏଏସ୍ ମାନେ ହରିଲୁଟ କରିଥିଲେ, ଯେଉଁ ନେତାମାନେ ହରିଲୁଟ କରିଥିଲେ, ସମସ୍ତଙ୍କ ଚିଠା ସିବିଆଇ ପାଖରେ ପହଞ୍ଚିଛି। ସିବିଆଇ ସମସ୍ତଙ୍କୁ ନଜରରେ ରଖିଛି। ତେଣୁ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ଏବେ ଘଣ୍ଟା ଘଣ୍ଟି ଚାଲିଛି। ତାଙ୍କୁ ନୋଟିସ୍ ହେଇଥିଲା 11 ତାରିଖ ଦିନ ସିବିଆଇରେ ହାଜର ହେବା ପାଇଁ, ସିଏ ହୋଇନଥିଲେ। ତେଣୁ ଆଜି ସିବିଆଇ ଜୋର ଜବରଦସ୍ତ ତାଙ୍କ ଘରେ ପଶିଛି। ବିଷ୍ଣୁ ସେଠୀଙ୍କ ଘରେ ପଶିବା ଅର୍ଥ ସଚିବାଳୟରେ ପଶିବା ସାଙ୍ଗେ ସମାନ। ଜଣେ ସିନିୟର ଆଇଏଏସ୍ଙ୍କ ଘରେ ଯେତେବେଳେ ସିବିଆଇ ପଶୁଛି, ତେଣୁ ଆଜି ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ତାମାନେ କେଉଁ ଲେଟ୍ରେ ଲୁଣ୍ଠନ କରୁଥିଲେ ଏ ନେତା ଆଇଏଏସ୍ ମାନେ ଓଡ଼ିଶାରୁ, ତାହା ଜଳ ଜଳ ହୋଇ ଦେଖାହେଉଛି। ବିଷ୍ଣୁପଦ ସେଠୀ ନିଜକୁ ସବୁବେଳେ କୁହନ୍ତି ମୁଁ ଜଣେ ସଚୋଟ ଲୋକ ବୋଲି, ମୁଁ ଲୋକଙ୍କର ମୁଁ ପଇସା କାହାଠୁ ଖାଏନି। ଆଉ ବାବୁ ତମେ ପଇସା ଖାଅନି ଠିକ୍ ଅଛି, ତମ ଘରେ ସିବିଆଇ ପଶିଲା କାହିଁକି? ତେଣୁ ଏସବୁ ନାକ ବୁଡ଼େଇକି ବିଜେଡ଼ି ସରକାର ବେଳେ ଖାଇଛନ୍ତି। ଆପଣ କ'ଣ ଦେଖୁଛନ୍ତି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବି ହେଇଥାଇପାରେ? ଏଇଟା ଗୋଟେ 250 କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ ବିଷ୍ଣୁ ସେଠୀ। ଗୋଟେ 250 କୋଟି ଟଙ୍କାର ପ୍ରୋଜେକ୍ଟର ଟେଣ୍ଡରରେ ବିଷ୍ଣୁ ସେଠୀ ସମ୍ପୃକ୍ତ। ତେଣୁ ମେଫେୟାର ଆଗରେ ଯେଉଁ ଗାଡ଼ି ଦିହରୁ 10 ଲକ୍ଷ ଧରା ହେଇଥିଲା, ସେ 10 ଲକ୍ଷ ବିଷ୍ଣୁ ସେଠୀକି ଦେବା ଲାଗି ଅଣାଯାଇଥିଲା। ଆଉ ବିଷ୍ଣୁ ସେଠୀଙ୍କ ଡ୍ରାଇଭରକୁ ଡକାଯିବା ବେଳେ ଧରା ପଡ଼ିଯାଇଥିଲେ କଣ୍ଟ୍ରାକ୍ଟରମାନେ। ତେଣୁ ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ସାଧାରଣ ଜନତା ଓଡ଼ିଆମାନେ ସହିଷ୍ଣୁ ଲୋକ, ଛନ୍ଦମୟା କାପଟା ଜଣା ନାହିଁ ତାଙ୍କୁ। ତେଣୁ ସେଇ ଓଡ଼ିଶାର ଅର୍ଥକୁ କେମିତି ହରିଲୁଟ କରିପାରିବେ ଯୋଜନାବଦ୍ଧ ଭାବରେ ଆଇଏଏସ୍ ମାନେ ଯେଉଁ ଚିତା କାଟି କୋଟି କୋଟି ଟଙ୍କା ଖାଉଥିଲେ, ଗୋଟେ ଏବେ ଧରା ହେଇଛି। ଇଏ ଲମ୍ବା ଲିଷ୍ଟ ଅଛି ଆଇଏଏସ୍ଙ୍କର। ବିଭିନ୍ନ ବିଭାଗରେ ମଧ୍ୟ ଥିଲେ, ବିଗତ ବିଭିନ୍ନ ବିଭାଗରୁ ହଜାର ହଜାର କୋଟି ଟଙ୍କା ହରିଲୁଟ୍ କରିଛନ୍ତି ବିଷ୍ଣୁ ସେଠୀ। ଆଉ ଇଏ ବିଷ୍ଣୁ ସେଠୀଙ୍କୁ ଆଜି ସିବିଆଇ ଘାଣ୍ଟିଲା ପରେ ଇଏ ବୋଧେ ତୀରଟା ପଳେଇବ ପାଣ୍ଡିଆନ ଆଡ଼କୁ। ଆଇଏଏସ୍ ପରବର୍ତ୍ତୀ ନମ୍ବର ତାଙ୍କର ପଡ଼ିପାରେ କି? ପଡ଼ିପାରେ, କାରଣ ବିଷ୍ଣୁ ସେଠୀ ନିଜକୁ ବଞ୍ଚେଇବା ଲାଗି ନିଶ୍ଚୟ ଖୋଲିବେ ମୁହଁ। ଯେମିତି ସେ 3ଟି କଣ୍ଟ୍ରାକ୍ଟରଙ୍କୁ ସିବିଆଇ ଯେତେବେଳେ ଉଠେଇ ନେଇ ତାଙ୍କଠୁ କଥା ଆଦାୟ କଲା, ସେ ବିଷ୍ଣୁ ସେଠୀ ନାଁ କହିଲେ। ଆଜି ବିଷ୍ଣୁ ସେଠୀଙ୍କ ଘରେ ଯେଉଁ ଚଢ଼ଉ ହୋଇଛି, ସିଏ କେତେ ଆଇଏଏସ୍ଙ୍କ ନାଁ କହିବେ, ସବୁ ବନ୍ଧା ହେବେ। ତେଣୁ ଯାହା ହଉ, ଏମିତି ଗୋଟେ 2 4ଟା ବନ୍ଧା ହେଇଗଲେ ଆଉ ଓଡ଼ିଶାରେ ଦୁର୍ନୀତି କେହି କରିବେନି କି ହରିଲୁଟୁ କରି ଖାଇବେ ନାହିଁ। ଓଡ଼ିଆର ଗରିବ ଲୋକମାନେ ଏମିତି ହତାଶ ହେବେନି, ପନିପରିବା ରେଟ୍ରୁ ଡାଲି ଚାଉଳ ଆଉ ବଢ଼ିବନି। ଆଉ ଏଇମାନେ ତ ଏମିତି ଲୁଟି ଖାଇଯାଇକି ହଜାର ହଜାର କୋଟି ଟଙ୍କା ନେଇକି ଇଆଡ଼େ ସିଆଡ଼େ ରଖୁଛନ୍ତି, ଆଉ ଦରଦାମ ବଢ଼ିବାର ଅସୁବିଧା କ'ଣ ଅଛି? ବଢ଼ିବ। ସିବିଆଇ କେବଳ ଆଇଏଏସ୍ କୁ ଟାର୍ଗେଟ କରୁଛି ନା ତା ଭିତରେ ଆଇପିଏସ୍ ମଧ୍ୟ ଥିବେ? ଏଥିରେ ଆଇପିଏସ୍ ନାହାନ୍ତି, ରାଜନେତା ଅଛନ୍ତି। ଏଥିରେ ରାଜନେତା ଗୁଡ଼ାଏ ଅଛନ୍ତି। ଆଇଏଏସ୍ଙ୍କ ପରେ କ'ଣ ରାଜନେତା ପର୍ଯ୍ୟନ୍ତ ବି ଯିବେ ସିବିଆଇ ଯାଞ୍ଚରେ? ନିଶ୍ଚୟ ଯିବେ, ଏଥିରେ ତିଳେ ମାତ୍ର ଭୁଲ ନାହିଁ। ଖାଲି ଆଗକୁ ଅପେକ୍ଷା କର, ସିବିଆଇ କରୁଛି କ'ଣ। ବନ୍ଧା ହେବାଟା ଥୟ, ବହୁ ଆଇଏଏସ୍ ବହୁ ରାଜନେତା ବନ୍ଧା ହେବେ।